ଗୁଣ୍ଡା ଘାଟିରେ ପହଞ୍ଚିବା ତ ଦୂରର କଥା, ଘାଟି ଚଢ଼ିବାରେ ବି ଅସମର୍ଥ ବିକାଶ। ମିଛ କାଗଜ ବନାମ ସତ ପ୍ରତାରଣା, ସ୍ୱପ୍ନର ଗୋଲାପୀ ରିପୋର୍ଟ ବନାମ ଦୁର୍ଦ୍ଦଶା ଯାତନାର ଜୀବନ୍ତ ପ୍ରମାଣ। ପ୍ରଥମେ ଖଇରପୁଟ ବିଡିଓ ଓ ପରେ ମାଲକାନଗିରି ଜିଲ୍ଲାପାଳ ବଣ୍ଡା ଘାଟିର ଲୋକଙ୍କୁ ପ୍ରତାରିତ କରି ସେମାନେ ବିଶୁଦ୍ଧ ପାଣି ପିଉଥିବାର ରିପୋର୍ଟ ଦେଲେ। ହେଲେ ସତ ହେଉଛି, ଆଜି ଯାଏ କୌଣସି ସରକାରୀ ଅଧିକାରୀଙ୍କ ପାଦ ବି ବଣ୍ଡା ଘାଟିରେ ପଡ଼ିନାହିଁ। ଆଜି ମଧ୍ୟ ଅର୍ଗସ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ବି ସ୍ଥିତି କିନ୍ତୁ ଯଥାପୂର୍ବମ୍ ତଥାପରମ୍। ଦୂଷିତ ଝରଣା ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ବଣ୍ଡା ଘାଟିର ଜନତା। ଅର୍ଗସରେ ବାରମ୍ବାର ଏନେଇ ଖବର ପ୍ରସାରଣ ହେଉଛି, ସରକାରୀ ବାବୁମାନେ ବି ଖବର ଦେଖୁଛନ୍ତି। ହେଲେ ଏଯାଏଁ ବଣ୍ଡାଙ୍କ ପ୍ରତି କାହା ମଧ୍ୟରେ ଏତିକି ଟିକିଏ ସମବେଦନା ବି ଆସିନାହିଁ, ଯେଉଁଥିପାଇଁ ବଣ୍ଡା ଘାଟିରେ କୁହୁଳୁଛି ଅସନ୍ତୋଷ। ଯେଉଁ ଭିଡ଼ିଓ ଯେଉଁ ଲେଖିଦେଇଛନ୍ତି ତ କେତେ ଦୂର ସତ? ସେଇଟା ନାହିଁ ସାର୍, ମିଶ ସାର, ସେଇଟା ସବୁ ମିଶ ସାର୍। ସେ ଭିଡ଼ିଓ ସାର୍ ଆସୁନାହାନ୍ତି କି ଆମେ ଗାଁରେ ଦେଖୁନାହାନ୍ତି, ମୁନ୍ଦ୍ରିପଡ଼ା ପଞ୍ଚାୟତରେ ବୁଲିବେ କି ଗାଁ ଗାଁ ବୁଲୁନାହାନ୍ତି, ଆଉ ଯଦି ମିଶରେ କାହିଁକି ସାର୍ ଭିଡ଼ିଓ ସାର୍ କହୁଛନ୍ତି? ସେ ତ ଲେଖିଦେଇଛି ବୋଲି କହିଛନ୍ତି ସାର୍, ଆଉ ତ ସେ ତ ଆସିନାହିଁ, ସେ କାଗଜପତ୍ର ସେ ପିସ୍ ଆସିନାହିଁ କି ସେଇ। ହଁ, ନୂଆ ପିଏଲ୍ ଦରକାର, ନୂଆ ଭିଡ଼ିଓ ଦରକାର, ଆମକୁ ସେତିକି ହେଲେ ଇଏ ପାଣି ଆମେ ଖାଇପାରିବୁ କି କେମିତି କି? ବାରମ୍ବାର ଆଦିବାସୀ ଓ ଆଦିବାସୀଙ୍କ କଲ୍ୟାଣ କରୁଥିବା କହି ତଣ୍ଟି ଫଟାଉଛନ୍ତି ରାଜ୍ୟ ସରକାର। ହେଲେ ସବୁଠୁ ଆଦିମ ଜନଜାତି ବଣ୍ଡାଙ୍କର ବିକାଶ କଥା ଚିନ୍ତା କଲାବେଳକୁ ଆଦିବାସୀ ବିକାଶ ନାରା କୁଆଡ଼େ ଗଲା? କୁଆଡ଼େ ଗଲେ ମନ୍ତ୍ରୀ ଜଗନ୍ନାଥ ସରକାର? କୁଆଡ଼େ ଗଲେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ? ମିଛ ରିପୋର୍ଟ ଦେଇ କାହିଁକି ଗମ୍ଭୀରା ଭିତରେ ପଶିଛନ୍ତି ଖଇରପୁଟ ବିଡିଓ ହୃଦୟରଞ୍ଜନ ସାହୁ? ବଣ୍ଡା ଘାଟିରେ ଥିବା 12,000 ଲୋକଙ୍କ ବିକାଶ ପାଇଁ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଏବଂ ଓପେଲିପ୍ ସଂସ୍ଥାକୁ କୋଟି କୋଟି ଟଙ୍କା ଆସୁଛି। ହେଲେ ଏଯାଏଁ ସେସବୁ ଠିକ୍ ସ୍ଥାନରେ ପହଞ୍ଚି ପାରିନାହିଁ। ବିଭାଗୀୟ ଅଧିକାରୀଙ୍କ ଅଜ୍ଞାନ ମନୋବୃତ୍ତି ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଏବେ ବିଡିଓଙ୍କୁ ନିଲମ୍ବନ ପାଇଁ ଦାବି ଉଠିଲାଣି। ପ୍ରତି ଘରୁ ହର ଘରକୁ ଜଲ୍, ଜଲ୍ ଜୀବନ ମିଶନରେ ପ୍ରଧାନମନ୍ତ୍ରୀ 100 କୋଟି ଟଙ୍କା ଦେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚୁଆରୁ ନଳରୁ ନାଳରୁ ଲୋକ ପାଣି ପିଉଛନ୍ତି। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ତାଙ୍କର ଉନ୍ନତି ପାଇଁ ଦେଉଛନ୍ତି, କିନ୍ତୁ ଆଜି ଯାଇକି ଦେଖନ୍ତୁ ସ୍ୱାସ୍ଥ୍ୟରେ କୁହନ୍ତୁ, ଶିକ୍ଷାରେ କୁହନ୍ତୁ, ତାଙ୍କ ଆର୍ଥିକ ଅବସ୍ଥା, ଘର ଦ୍ୱାର, ରୋଡ଼ ରାସ୍ତା କେଉଁ ଅବସ୍ଥାରେ ଅଛି, ଏତେ ଏତେ କୋଟି କୋଟି ଟଙ୍କା, ଏହାର ଗୋଟେ ସ୍ପେଶିଆଲ ଅଡିଟ୍ ହେବା ଦରକାର। କହିବାକୁ ଗଲେ ତ ପ୍ରଶାସନର ଏହା ଗୋଟେ ଡାହା ମିଛ, ଯେଉଁ ଚିଠିରେ ସିଏ ଉଲ୍ଲେଖ କରିଛନ୍ତି ଯେ ବଣ୍ଡା ଜନଜାତିଙ୍କ ପାଇଁ ସବୁ ପାଣିର ବ୍ୟବସ୍ଥା କରାଯାଇଛି। ଏବେ ମଧ୍ୟ ଆପଣମାନଙ୍କ ଭିଜୁଆଲରେ ଆମେ ଦେଖିବାକୁ ପାଉଛୁ, ଆଉ ଆମେ ନିଜେ ମଧ୍ୟ ଦେଖିଛୁ ଯେ ଲୋକମାନେ ଚୁଆ ପାଣି ପିଉଛନ୍ତି। ଏହି ଘଟଣାକୁ ଯଦି ନେଇକି ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନିଏ, ତଦାରଖ କରିକି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ନିଶ୍ଚିତ ଭାବରେ ଆମେ ଖଇରପୁଟ ବ୍ଲକକୁ ଘେରାଉ କରିବାର ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ। ଆମର ତ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ଅଛି ଏଠି, ଆମେ ମଧ୍ୟ ଆଗାମୀ ଦିନରେ ଏ ଉପରେ ଆମେ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ଆମର ମଧ୍ୟ ଜିଲ୍ଲାପାଳଙ୍କୁ ମହାସଂଘ ଭେଟିବୁ, ଏବଂ ନିଶ୍ଚିତ ଭାବରେ ସେ ଯେଉଁ ଜାଗାରେ କାମ ହେଇନାହିଁ ଏବଂ ଭୁଲ ତଥ୍ୟ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବୁ ଯେ ଯେଉଁ ବ୍ୟକ୍ତି କରିଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ରାଜ୍ୟରେ 22 ବର୍ଷ ହେବ ରହିଛି ସ୍ଥିର ସରକାର, ତେବେ କେବେ ବଣ୍ଡା ଘାଟି ଉପରେ ସରକାରଙ୍କ ନଜର ପଡ଼ୁଛି ଓ ସେମାନେ ମୁନ୍ଦାଏ ସ୍ୱଚ୍ଛ ପାଣି ପିଇବାରେ ସମର୍ଥ ହେଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏମ୍ ସନ୍ତୋଷ, ଖଇରପୁଟରୁ ଜଗନ୍ନାଥ ଦଳେଇ ଓ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।